ନର୍ଲା ବିଧାୟକଙ୍କ ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ହାଇସ୍କୁଲ ପଡ଼ିଆଠାରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଦିନ 10:00 ସମୟରେ ଆସି ନର୍ଲା ହାଇସ୍କୁଲ ପରିଦର୍ଶନ କରିଥିଲେ। ପରେ ସେ ସ୍କୁଲ ପଡ଼ିଆଠାରେ ବ୍ଲକସ୍ତରୀୟ ଦିନିକିଆ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା କ୍ରୀଡ଼ା ଛାତ୍ରଛାତ୍ରୀଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ପରାମର୍ଶ ଦେବା ସହ ନର୍ଲା ଖେଳପଡ଼ିଆକୁ ଉନ୍ନତ ମିନି ଷ୍ଟାଡିୟମ କରିବା ଏବଂ ସେଠାରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ଘୋଷଣା କରିଥିଲେ। ସେ ବିଷୟରେ କାଣା ହେଇଛି ମୁଁ ବୁଝିବି, ଆଉ ନର୍ଲାରେ ଯଦି ସେଇଟା ଗଭର୍ଣ୍ଣମେଣ୍ଟ କରିଛି ବୋଲେ ନର୍ଲାରେ କାହା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ କାଣା ହେଇଛି ଆଗରୁ ଦେଖିଲେ ସେଇଟା ମୁଇଁ କରିବି। ମାତ୍ର ଆମର ରେଞ୍ଜଟା କାଣା ନୋଟିଫିକେସନ୍ ହେଇଛି ସେ ଅନୁସାରେ କରାଯିବ। ତାର ବାହାରେ ମିନି ଷ୍ଟାଡିୟମରଟା ଆଜି କହିଲି ମୁଇଁ ନାଇଁ କାହା ହେବା, ଗୋଟେ ବର୍ତ୍ତମାନ ତୁଳାପଡ଼ା ବି ହେବା, କଲ୍ୟାଣ ମଣ୍ଡପ ଲାଗି ଜାଗା ତହସିଲଦାର ୟାଙ୍କର ସାଙ୍ଗେ କଥା ହେଇଛୁ ଏବଂ ଉପସ୍ଥିତ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଧାରିତ ସମୟରେ ଆମ ଗାଁ ଆମ ବିକାଶର ସମସ୍ତ କାର୍ଯ୍ୟ ସାରିଥିବାରୁ ପ୍ରଶଂସା କରିଥିଲେ। ପରେ ସାମ୍ବାଦିକମାନଙ୍କ ନର୍ଲା ଫରେଷ୍ଟ ରେଞ୍ଜ ଅଫିସ ମଦନପୁର ରାମପୁରରେ ଚାଲୁଥିବା ଏବଂ ଅଫିସ ନିର୍ମାଣ ପ୍ରଶ୍ନର ଉତ୍ତରରେ ଶ୍ରୀ ସିଂ କହିଥିଲେ ଯେ ନର୍ଲାରେ ରେଞ୍ଜ ଅଫିସ ଅଛି, ମାନେ ତାହା ନର୍ଲାରେ ହିଁ ହେବ ବୋଲି କହିଥିଲେ। ଏହା ନର୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ନର୍ଲା ସରପଞ୍ଚ ସାମ୍ବାଦିକମାନଙ୍କୁ ପ୍ରଶଂସା କରି ଉକ୍ତ ରେଞ୍ଜ ଅଫିସ ନର୍ଲାରେ ନିର୍ମାଣ କରିବା ପାଇଁ ଦୃଢ଼ ଦାବି କରିଥିଲେ। ଆମ ଧନ୍ୟବାଦ ମିଡ଼ିଆ ବନ୍ଧୁ, ଯାହା ହଉ ବହୁତ ବଢ଼ିଆ ଜିନିଷ ପଚାରିଲେ। ଆମର ଯେଉଁ ନବନିର୍ବାଚିତ ହୋଇକରି ଆମ ନର୍ଲା କନଷ୍ଟିଚୁଏନ୍ସିର ବିଧାୟକ ଆସିଥିଲେ, ଆମେ ତ ଭାବୁଛୁ ସେ ଆମ ନର୍ଲା କନଷ୍ଟିଚୁଏନ୍ସିର ଭାଗ୍ୟ ବିଧାତା କରିବେ, ଏଇଥର ସେ ନିଶ୍ଚୟ ଆମର ଭାଗ୍ୟକୁ ବଦଳେଇ ଦେବେ। ପରିଶେଷରେ ସଭାମଞ୍ଚରେ ଶିଶୁ କଳାକାରଙ୍କ ନୃତ୍ୟ ଗୀତ ପରିବେଷଣ ହେବା ସହ ନର୍ଲା କ୍ରୀଡ଼ାପ୍ରେମୀ ସୁମନ୍ତ ପୂଜାରୀ କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଉନ୍ନତି କାମନା କରିଥିଲେ ଏବଂ ମଞ୍ଚରେ ବିଡିଓ ବ୍ୟାସଦେବ ବେହେରା, ତହସିଲଦାର ନର୍ଲା, ପ୍ରଧାନ ଶିକ୍ଷକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।